ଦେଖିଲୁ କାଳେ ସରକାରଙ୍କ ମାନେ ଯୋଉଟା କି ଆମ ଉପରେ ଦୟା ହଉନି, କାଳେ ମୁଣ୍ଡିଆ ମାରି ମାରି ଗଲେ ସରକାର ଟିକେ ଦୟା କରିବେ ସେଇ ଆଶାରେ ଯାଉଛୁ ଆଜ୍ଞା। କିନ୍ତୁ ଆମେ ଯୋଉ ବର୍ଷେ ହେଲାଣି ଯୋଉ ସରକାର ଆମକୁ ଠକିଛନ୍ତି, ତିନି ମାସ କରିକି ପୁରା 12 ମାସ କରିଦେଲେ, ସେଇଥିପାଇଁ ଭାରି ଦୁଃଖରେ ଭାଙ୍ଗି ପଡ଼ିଛୁ ଡ୍ରାଇଭର ସମାଜ। ଏବଂ ବର୍ତ୍ତମାନ ନ୍ୟାୟ ଆଶାରେ ଯାଉଛୁ, ଏବଂ କୌଣସି ଛୋଟିଆ ମୋଟିଆ ନେତା ମନ୍ତ୍ରୀଙ୍କ ସହ ଦେଖା କରିବାର ନାହିଁ। ନବୀନ ସାର୍ଙ୍କ ସହିତ ଫେସ୍ ଟୁ ଫେସ୍ ହେବୁ ଯେ 17,000 ଡ୍ରାଇଭର ମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି ଦେଶରେ, ଯଦି ତାଙ୍କୁ ମାଓବାଦୀ ଭଳିଆ ଗୋଟେ ଘୋଷଣା କରିଦିଆଯାଉ। ଆମେ ଦେଶର ସେବା କରୁଛୁ, ଜନସାଧାରଣଙ୍କ ସେବାରେ ଅଛୁ, ତେଣୁକରି ଆମର ନବୀନ ପଟ୍ଟନାୟକ ସମସ୍ତଙ୍କର ସୁବିଧା କଲେ, ଓଡ଼ିଶାରେ ସେ 1 ନମ୍ବର CM। କିନ୍ତୁ ଆଜି ପର୍ଯ୍ୟନ୍ତ ତଳିଆ ମାନେ ମଳି ମୁଣ୍ଡିଆ ଡ୍ରାଇଭରର ଦୁଃଖ ବିଲକୁଲ ବୁଝିଲେ ନାହିଁ। ତେଣୁକରି ବର୍ତ୍ତମାନ ଯାଉଛୁ, ଏଇଟା ଆମେ ବାର ବାର ଦେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଦେଲୁ, କିନ୍ତୁ ସରକାର ଆମକୁ ମିଛ କହିଦେଇଛନ୍ତି। ଯଦି ଆମେ ଆଶା କରୁଛୁ, ନେତା ମନ୍ତ୍ରୀ କହିଛନ୍ତି ନା ସରକାର କହିଛନ୍ତି, ତ ଡାଇରେକ୍ଟ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଭେଟ ହେବୁ ଏବଂ ପଚାରି ବୁଝିବୁ ଡ୍ରାଇଭରଙ୍କର ସମସ୍ୟା କ'ଣ ପାଇଁ ଦୂର କରାଯାଉନି। ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ାକ ନ ମାନିବେ, ସେ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ରିଟର୍ଣ୍ଣ ହେବନି ଡ୍ରାଇଭର ମହାଶୟ। ଭକ୍ତିରେ ପଥର ମଧ୍ୟ ତରଳି ଯିବ। ଆମେ ବି ଆଶା କରୁଛୁ ଯେ ଆମର ଦଣ୍ଡବତ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତରଳି ଯିବେ, ଯଦି ତରଳିବେନି ଡ୍ରାଇଭର ମାନେ ଗରମ କରି ତରଳେଇବେ।